तो बंसी सुन सुनिबे समस्त भाबी सेते कुछ तू बंसी बजानी तू जदी मना करूछु बंसी टाको भांगी देबी तो बंसी भांगी देले तू मते डाकिबो केमिति तू बंसी बजेले मते केमिति लागुची तू मते लागु अच्छा कहलु से कथा छा मते कोन पे लागु शिखिया को मिला मते जेमिति लागे और मोर तो जन्म जन्मर संपर्क देखिले आग्रह बना लागेनी अच्छा नहीं एक কথা তো মতে আগ্রহ কইরো শিখলো তাইলে মামু আসে পৌঁছলে মতে কেতে গালি করিবে হলো মিরা ওপাই কেতে গালি নালিয়া তো খাও না কেতে মজা খাউছু কেতে অপমান শুনুছু তো বঞ্চি শুনি দেলে শিবা মো সব কষ্ট দূরেই যায় मते भी भारी कष्ट होउची मीरा एले तते गोटे कथा कहिबी को कोई तो शिखलो को अरे मांग तो कर दी सीरियसली तारे मामू कुछ जे इते पहुंची दिबे कहिबी जे कथा केमिति कहिबी जी पत्नी कहबो अरे शिखलो को कहबोनी तो कोनु केमिति कहिबी कोनु कहबोनी तो चलो चलदी आइजा ए मीरा आसा आसा या अल्लाह भाई तेमु भलो पाए आउतरी कोनु तेमु भलो पाए आउतरी को तेमु बात
आजी मारला भाणीजी हा त्याला मग बाप्पा आता 14 पुरुषाला मानव महत्व सत्तर मानव महत्व मातीला मिसेल ମଉସା ମୁଁ ତାକୁ ଭଲ ପାଏ ମୁଁ ତାକୁ ବାହା ହେବି କଣ କହିଲୁ ତୁ ମୋ ଭାଣିଜି କି ବାବୁ ବାହାଘରଟା କଣ ଗଛର ଫଳ ହେଇଛି ହାତ ବଢେଇ ତୋଳି ଆଣିବୁ ହେଇକି ମନ ମୋର ଗୋଟିଏ ବୋଲି ଭାଣିଜି ସିଏ ପାସ କରିଛି ତୋ ଭଳି ଗଜମୁଖ ସହିତ ମୁଁ ବାହା ଦେବି ହେଇପାରିବନି କଦାଚିତ ହେଇପାରିବନି ତା ତଣ୍ଟି ଚିପି ମାରିଦେବି ପଛେ ତୋ ସହିତ ବାହା ଦେବି ବାପା ବାର ଦୁଆର ବୁଲି ବୁଲି କ୍ଷୀର ଚୁକୁଛି ତୁ ସକାଳୁ ସନ୍ଧ୍ୟା ଜଙ୍ଗଲରେ ଗାଈ ଜଗୁଛୁ ତୁ ପୁଣି ବାହାକୁ ମୋର ଆଣିଯିବୁ ହେଇକି ବାପା ଆଉ ସ୍ୱପ୍ନ ଦେଖେ ନା ଆକାଶର କଇଁଆ ଚିଲିକାର ମାଛ ସ୍ୱପ୍ନ କେବଳ ମୋ ଭାଇ ଦେଖୁନି ମଉସା ମୋ ଭାଇକୁ କହିବା ପାଇଁ ମିନା ବି ସ୍ୱପ୍ନ ଦେଖୁଛି ମୁଁ ଆପଣଙ୍କ ହାତ ଧରୁଛି ମଉସା ସେମାନେ ଦୁଇ ଜଣଙ୍କ ଭଲ ପାଇବାକୁ ସ୍ୱୀକୃତି ଜଣାଇ ସେମାନେ ଦୁଇ ଜଣଙ୍କର ବାହାଘର କରିଦିଅନ୍ତୁ କଣ ହେଲା ହିରେ ଭାଇ ଭଉଣୀ ଦିଟା ପ୍ଲାନ କରି ମୋ ଭାଣିଜୀଟାକୁ ଫସେଇ ଦେଇଛ ମୋ ଶିକ୍ଷିତା ଭାଣିଜୀଟା ଏଭଳି ଗୋଟେ ଗଜମୂର୍ଖ ପ୍ରେମରେ ପଶି ଯାଇଛି ମଉସା ମୁଁ ମାନୁଛି ପାଠ ପଢିନି ମୂର୍ଖଟାଏ ହେଲେ ମୋ ଜୀବନଠୁ ମୀରାକୁ ଅଧିକ ଭଲ ପାଏ ଯେତେ କଷ୍ଟ ହଉ ପଛେ ମୀରାକୁ ମୁଁ ବହୁତ ଖୁସିରେ କହୁଛୁ ମାଟି କୁଡ଼ିଆକୁ ନେଇ ବଖରା ସାନ ଭାଇଟା କୁଆଡୁ ଗୋଟେ ନେଇକି ଚାଲି ଆସିଲା ଏ ବାପା ଏ ମନ ଏ ତମ ପରା ବଂଶ ବୁନିଆଦି କରାବ ଏ ମୀରା ଆଉ ଥରେ ଯଦି ଗଜମୂର୍ଖ ଦେଖେ ତାହେଲେ ତ ତଣ୍ଟି ଚିପି ମାରିଦେବି ପାଣିର ମୂଲ୍ୟ ଯେମିତି ଶେଷ ମୃତ୍ୟୁର ମୂଲ୍ୟ ଯେମିତି ନିଶ୍ୱାସ ଠିକ୍ ସେମିତି ପ୍ରେମର ମୂଲ୍ୟ ମଧ୍ୟ ମୋ ଭାଇ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି ସେ ମୀରାକୁ ବହୁତ ଭଲରେ ରଖିବ ବହୁତ ଖୁସିରେ ରଖିବ ସେ ନିଜକୁ ଭଲ ପାଇବ ସମ୍ମାନ ଜଣାଇ ସେ ନିଜକୁ ସାନ ଭାଇଟା କୁଆଡୁ ଗୋଟେ ନେଇକି ଚାଲି ଆସିଲା ତୁ ସେଇ ନିକଟ এইটা এইটা এই বুলিব পথে তো বাপা তা গনারে গতি বান্ধি পারিবনি মৌসা ମଉସା ମୁଁ ବାହାର ହେବା ପୂର୍ବରୁ ସାନ ଭାଇଟା ବାହାରି ଘରକୁ ଆସିଛି ସମ୍ପର୍କ ରଖିବନି ବାପା ନିୟମ ଦେଇଛନ୍ତି ତୋ କଥା ମୁଁ ଶୁଣିବି ତୋ ବାହାଘର ସେତିକିରେ ବନ୍ଦ କର ବାପା ତମର କଣ ଚରିତ୍ର ବୋଲି ଗୋଟେ କିଛି ଅଛି ତୁ ଗୋଟେ ଚରିତ୍ରହୀନା ଇଏ ଗୋଟେ ଚରିତ୍ରହୀନା କଣ କହିଲୁ ପୁଣି ଗୋଟେ এইটা খালি চরিত্রহীনা নୁହେଁ এইটা ଗୋଟେ କଳଙ୍କିନିଟା এই ନିକଟ ସହିତ ହଜାର ଥର ହେ ହେ କେ କହୁଛି ଚି ତା ମନ ଶାନ୍ତି ହେଲା ଯାଏ ମତେ ମାରୁ এইটি বাপা মোহন মো নাট্য মাটি ମୋହନ ଠାରୁ ମୀରାକୁ କେହି ବି ଅଲଗା କରିପାରିବେନି হিরোটা মু দেখিবি উষ্ণ চাউল কেমিতি গজা হব এ বিনা ଆଉ ଥରେ ଯଦି ଗଜମୂର୍ଖ ମୋହନ କଥା ଦେଖେ ତାହେଲେ ତୋ ଦେହରେ ପେଟ୍ରୋଲ ପକେଇ ନିଆଁ ମାରିଦେବି ହଁ ମଉସା
ହିରୋ